ବହୁତ ଅସୁବିଧା ସାର୍, କେହି ଆମ କଥା ଶୁଣୁନାହାନ୍ତି। ଆଉ କାହା କାହା କଥା କହିବି ଆଜ୍ଞା, ତଳ ପାଖରୁ ଉପର ପର୍ଯ୍ୟନ୍ତ ଆମେ ସାର୍ ଇଏ କରିଛୁ। ଯେମିତି ରାସ୍ତା ଖରାପ ହେଲା, ବହୁତ ଅସୁବିଧା, ଆମେ ଚାଲିପାରୁନେ। ଏମିତି କାଦ ଛିଟକୁଛି, ଅମୁକ ହେଉଛି, ଏଗାରେ ଗାଡ଼ି ମୋଟର ଚାଲିଲା ବେଳକୁ ବର୍ଷା ଦିନେ ବହୁତ ସାର୍। ସାର୍ ଏଠୁ ଆପାତତଃ 3 କିଲୋମିଟର ରାସ୍ତା କାମ ହେଇଛି, ଟୋଟାଲ ରାସ୍ତାଟା ସାର୍ ଖରାପ। ଠକି ଦେଇ ଠିକାଦାର ଛୁ ପିଚୁ ରାସ୍ତା ନିର୍ମାଣ ପରେ 6 ମାସ ବି କଲାନି। କେଉଁଠି ପିଚୁ ଉଠି ମରମ ଦେଖାଯାଉଛି, ତ ଆଉ କେଉଁଠି ଖାଲ ଖମାରେ ଭର୍ତ୍ତି। ଇଏ ହେଉଛି ମୟୂରଭଞ୍ଜ ଶ୍ୟାମାଖୁଣ୍ଟା ବ୍ଲକର ବାଉଁଶବିଲା ପଞ୍ଚାୟତର ନୁରୁସାହି ଠାରୁ କୁଣ୍ଡୁରା ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରାସ୍ତା। 6 ମାସ ପରେ ରାସ୍ତାର ଅବସ୍ଥା ଏମିତି, କେଉଁଠି ବଡ଼ ବଡ଼ ଖାଲ, ତ ଆଉ କେଉଁଠି ପିଚୁ ଉଠି ମରମ ଦେଖାଯାଉଛି। 4.5 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ପାଇଁ ଖର୍ଚ୍ଚ ହୋଇଛି 1,46,88,381 ଟଙ୍କା ଏବଂ 5 ବର୍ଷରେ ରକ୍ଷଣାବେକ୍ଷଣ ଓ ମରାମତି ଅଟକଳ 14,01,303 ଟଙ୍କା ନେଇଛନ୍ତି ଠିକାଦାର। ହେଲେ ଲୋକେ ମରଣଯନ୍ତା ପାଲଟିଥିବା ଏହି ରାସ୍ତାରେ ପ୍ରତିଦିନ ଜୀବନକୁ ବାଜି ଲଗାଇ ଯାତାୟତ କରୁଛନ୍ତି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚୁପ୍ ଜିଲ୍ଲା ପ୍ରଶାସନ। ପ୍ରଧାନମନ୍ତ୍ରୀ ରାସ୍ତା କାମ 6 ମାସ ଯାଇନି, ରାସ୍ତା ଖରାପ ହେଲାଣି, ଆମେ ବହୁତ ସାଫା ରହୁଛେ। ଏ କଣ୍ଟ୍ରାକ୍ଟର ତାର ସେ ଜାଲି କଣ୍ଟ୍ରାକ୍ଟର କାମ କରିକି ଚାଲିଗଲା, ପ୍ରଶାସନ କିଛି ତାର ଇଏ ନେଉନି। ଆମେ ଆପ୍ଲିକେସନ ଫେପ୍ଲିକେସନ ଦେଲେ ହେଲେ ବି ତାର କିଛି ନାହିଁ। ଆମେ ତେଣୁ ପ୍ରଧାନମନ୍ତ୍ରୀ ରାସ୍ତାରେ ଆମେ ଆଜ୍ଞା ଇଟା ପକାଇକି ଚାଲୁଛେ, ତାର କିଛି ଗୋଟେ ପଦକ୍ଷେପ ନେବା ଦରକାର ନା, ନହେଲେ ଲାଷ୍ଟରେ ବାଧ୍ୟ ହୋଇକି ଆମେ ରାସ୍ତା ଉପରକୁ ଓହ୍ଲେଇବା, କାଦରେ ଚାଲିବ। ପ୍ରଧାନମନ୍ତ୍ରୀ ରାସ୍ତା ସରକାର ଦେଇଛି ମାନେ ଆମେ ପ୍ରଧାନମନ୍ତ୍ରୀ ରାସ୍ତାରେ ଚାଲିବା? କୋଟି କୋଟି ଟଙ୍କା ସରକାର ଖର୍ଚ୍ଚ କରୁଛି, କିନ୍ତୁ ସେ ପଇସାର କିଛି ମୂଲ୍ୟ ରହୁନି। ଏଇ ଯେ ଆମର ପ୍ରଧାନମନ୍ତ୍ରୀ ରାସ୍ତା ଯେଉଁ କାମ କରିଛନ୍ତି, ଯେଉଁ କଣ୍ଟ୍ରାକ୍ଟର, ଟୋଟାଲ ଜାଲି କାମ ହେଇଛି, ମାନେ ଚିଟିଂ କାମ, କିଛି ଆମର କଥା ନେଲେ ସବୁ ମାତାଲକୁ ସେ ମଦ ଖୁଆଇକି ଏସବୁ ବଗବାଜି ଚଲେଇଲ। ଆମେ ଭଲ ଛୁଆ କିଛି କହିବ, ଆମକୁ ସେମାନେ ସବୁ ଗାଡ଼ି ଗୁଡ଼ା ଦେଲେ, ସେଥିପାଇଁ ଆମେ କିଛି କରୁନୁ। ଏଇ ଛୁଆମାନେ ସବୁ ସ୍କୁଲ ଯିବା ବେଳକୁ ବହୁତ ରାସ୍ତା ଖରାପ ହେଉଛି, ମାନେ ଇଞ୍ଚେ ବି ସେ ମେଟାଲ ପକେଇନି, ହାଫ୍ ଇଞ୍ଚ ବଜ୍ରି ବି ପକେଇନି, କି ବାଲି ଠିକ୍ କାମ କରିନି। ଆଜ୍ଞା ରାସ୍ତା କଥା କୁହନ୍ତୁନି, ମରଣ ଜନ୍ତା ସେ ରାସ୍ତା କରିକି ଦେଇକି ଯାଉଛି, ଫେରେ ଗାତ ହେଇଯାଉଛି। ଏ ରାସ୍ତା କଥା ନ କହିଲେ ସରେ, କଣ୍ଟ୍ରାକ୍ଟର ଆସୁଛି କାମ କରିକି, ପୋଲ ଫୁଲ ସବୁ କମ୍ପ୍ଲିଟ୍ ବି କରିନି, କିଛି ହେଇଗଲାଣି ବର୍ଷେ ଭିତରେ। ରାସ୍ତାରେ ଇଟା ପଥର ମାଟି ଛେଚିକି ଆମର ରାସ୍ତା ଗାତ ବନ୍ଦ କରୁଛୁ, ଦେଖୁଛନ୍ତି ତ ଆଜ୍ଞା ପ୍ରଧାନମନ୍ତ୍ରୀ ରାସ୍ତା ଏଇଟା ଗୋଟେ, ଏହାର ଅବସ୍ଥା ଦେଖନ୍ତୁ ରାସ୍ତା। ଆଜ୍ଞା ଦେଖନ୍ତୁ, ଏ ମାନେ କାମ କରିବାର 6 ମାସ ଯାଇନି, ସବୁ ତାଙ୍କର ଉଠିକି ସଫା ହେଇଗଲା। ଆଜ୍ଞା ଲୋକ ରାସ୍ତାରେ ମାନେ ବାଟିର ରାବିଶ ରୁଢ଼ା ଦେଇକି ପ୍ୟାକିଂ କରିକି ଚାଲୁଛନ୍ତି, ମାନେ ଏମିତି ଗାତ ହେଇଗଲା। କାଲଭାଟ ବି ହାଇଗା ରହିଯାଇଛି ପଡ଼ିକି, କାଲଭାଟକା ବି କାମ କରିନାହାନ୍ତି। ଲୋକଙ୍କ ଘରେ ପାଣି ପଶି ଯାଇଥିଲା, ସେଠି ଅବଶ୍ୟ ଆସିକି ହୋମ୍ ପାଇପ୍ ଦେଇକି ଇଏ କରାହେଇଛି। ସେ କଲେଜବାଲା କଲେଜ ଚାହୁଁଛି କହିକି ଆହୁରି ଯାହା ହଉ ଡେଢ଼ଟା ରକ୍ଷା, ମାନେ ହୋମ୍ ପାଇପ୍କା ଦେଇକି ପାଣିଟା ନିଷ୍କାସିତ ହେଇପାରୁଛି। ଆଉ ସେମାନଙ୍କୁ କାହାରିକୁ ମାନେ ଡାକିଲେ କେହି କଣ୍ଟ୍ରାକ୍ଟର ଶୁଣିଲେ ନାହିଁ। ଏଠି ଠିକାଦାରଙ୍କ ନିମ୍ନ ମାନର କାମ ଯୋଗୁଁ ଅନେକ ରାସ୍ତାରେ କଲଭର୍ଟ ନିର୍ମାଣ କରାଯାଇନଥିବା ଯୋଗୁଁ ବର୍ଷା ଦିନରେ ଲୋକଙ୍କ ଘରେ ଆଣ୍ଠୁଏ ପାଣି ପଶୁଥିବା ଅଭିଯୋଗ ହୋଇଛି। ହେଲେ କନିଷ୍ଠ ଯନ୍ତ୍ରୀ କହିଛନ୍ତି ଚୁକ୍ତି ଅନୁଯାୟୀ କାମ କରିବେ ଠିକାଦାର। ନା ନା ଭାଇ, କଣ କରିବା, ଆଗରୁ ତ ହେଇଯାଇଛି, ମୁଁ ବର୍ତ୍ତମାନ ଜଗୁଛି ବୋଲି ମତେ ଜଣେ ଆସି କମ୍ପ୍ଲେନ କଲେନି। ଆଜ୍ଞା ଧଳା କାହିଁକି ଏତେ ସାଇଡ ଯାଉଛନ୍ତି, ଏଇଟା କିଏ କହିବ କି? ଆଜ୍ଞା ମୁଁ ଦେଖିଲି କାମ ସବୁ ଖରାପ ହଉଛି, ତେଣୁ ମୁଁ ଏବେ ଦୌଡ଼ୁଛି ଯୋଉ କାମ କରିଛି, ଏବେ ଦେଖନ୍ତୁ କିନ୍ତୁ କାମ କେତେ ଯାଏ କରିଛି। ଏଇ ଗତ ବର୍ଷ ଅଳ୍ପ କାମ କରିଛି, ଆପଣ ଦେଖନ୍ତୁ କିନ୍ତୁ କାମ ଅଛି, ନୂଆ କାମ ନୁହେଁ, ସେ ଭିତରକୁ ହବ। ଆଉ ତାକୁ ଯେ ରେକ୍ଟିଭେସନ କରିବ, ସବୁ କାମ ରିପେୟାର କରିବ, ହଁ ଏଗୁଡା ସବୁ ଯେ ଇଟା ଫିଟା ସବୁ ବାହାର କରିବ, ତାକୁ ସବୁ ଇଏ କରିବ, କଣ ଡବ୍ଲୁଏମ୍ଏ ଭର୍ତ୍ତି କରିବ, ପିଛୁ କରିବ ସବୁ। ଆମର ଟାର୍ଗେଟ ଗାଁ ହଉଛି ପାଣ୍ଡୁଆ ଗାଁ, ଟାର୍ଗେଟ ବିଲେ ଆଜ୍ଞା ସେଟା କରିନଥିଲା, ଦେଖିଲା ମୁଁ ସାରିଦେଲି କାମ। କାର୍ଯ୍ୟ ଆରମ୍ଭ ହୋଇ କାର୍ଯ୍ୟ ସମାପ୍ତ ହୋଇସାରିଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା ଯାଇନି। ପ୍ରଶ୍ନ ଉଠୁଛି, ଠିକାଦାରଙ୍କୁ ଦାୟୀ କରିବା ପ୍ରଶାସନର ଦାୟିତ୍ୱ ନୁହେଁ କି? ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ତ? ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।